ଶ୍ରୀଯୁକ୍ତ ମହାପାତ୍ର କଥା ହେଉଛି ଯେ ବର୍ତ୍ତମାନ ଅର୍ଚ୍ଚନା ଦାବି କରୁଛନ୍ତି ଯେ ମୁଁ ନିର୍ଦ୍ଦୋଷ, କଣ କହିବା ପାଇଁ ଚାହିଁବେ ଆପଣ? ନାଇଁ ଦେଖନ୍ତୁ, ପ୍ରଥମ ଦିନରୁ ତ ମୁଁ ସେଇ କଥା କହି ଆସିଛି ଯେ ଯେତେବେଳକୁ ମାନେ ସିନ୍ସ ଆଜିକି 62 ଦିନ ହେଇଗଲାଣି କେସ୍ ତା ଅର୍ଚ୍ଚନାଙ୍କୁ ଆରେଷ୍ଟ କରିବାର ପୋଲିସ, ତ ସିନ୍ସ 62 ଡେଜ୍ ହେଲା ଯେତେବେଳେ ବି ମୁଁ ମିଡିଆ ସାମ୍ନାରେ ଯାହା ବି ତଥ୍ୟ ରଖିଛି 62 ଦିନ ଭିତରେ, ତ ମୁଁ ସବୁବେଳେ କହି ଆସିଛି ପ୍ରଥମ ଦିନରୁ କିଛି ନିର୍ଦ୍ଦୋଷ ଏବଂ ଆଗାମୀ ଦିନରେ ସେଟା ନିର୍ଦ୍ଦୋଷ କୋର୍ଟରେ ମଧ୍ୟ ପ୍ରମାଣିତ ହବ। ଶ୍ରୀଯୁକ୍ତ ମହାପାତ୍ର, କେବଳ କହିଲେ ହବନି, ପ୍ରମାଣ ବି ଦରକାର ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି। ପ୍ରମାଣ ଯାହା ବି ଦରକାର, ପ୍ରମାଣ ଯାହା ବି ଦିଆ ହବ ସବୁ କୋର୍ଟରେ ହିଁ ପ୍ରଡକ୍ସନ କରା ମାନେ ଦିଆ ହବ, ପ୍ରଡ୍ୟୁସ କରା ହବ, ଯୋଉଟା କି ତ ଏହା ନୁହଁ ଯେ ଆମେ ମିଡିଆ ମାଧ୍ୟମରେ ମିଡିଆକୁ ଜଣେଇବୁ କି ଆମେ କଣ ପ୍ରମାଣ ରଖିଛୁ କି କଣ ପ୍ରମାଣ ଆମ ପାଖରେ ଅଛି ଯୋଉଥିରେ ଆମେ ନିର୍ଦ୍ଦୋଷ ସାବିତ ହବା। ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, କଥା ହଉଛି ଯେ ଅର୍ଚ୍ଚନା ସବୁଠୁ ବଡ଼ କଥା ଯେ ଏତେ ଟଙ୍କା କୋଉଠୁ ଆଣିଲେ, ଇନକମ୍ ସୋର୍ସ ତାଙ୍କର କ'ଣ? ସେଇଠୁ ତ ପ୍ରଶ୍ନ ଉଠିଛି ଯେ ବର୍ତ୍ତମାନ ଇଡି ଯଦିଓ ଖୋଲତାଡ କରିଛି, ଇଏ କେବଳ ଟଙ୍କା କାରବାର ନେଇକି ଏତେ ମାତ୍ରାରେ ଟଙ୍କା କେମିତି ଅର୍ଚ୍ଚନା ଇନକମ୍ କଲେ, ଆଉ ଇଏ ପୁଣି ଖୁବ୍ କମ୍ ସମୟ ଭିତରେ? ଇଡିର ଇନଭେଷ୍ଟିଗେସନ ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ଅଛି। ଇଡି ଆଜି କ'ଣ ଇନଭେଷ୍ଟିଗେସନ ତାର ରିପୋର୍ଟ ଦାଖଲ କରୁଛି କୋର୍ଟରେ, ଆମେ ସେ ତଥ୍ୟ ଆମ ପାଖକୁ ଆସିଲା ପରେ ହିଁ ଆମେ କହିପାରିବା କ'ଣ କେତେ କ'ଣ ଆଲିଗେସନ ଆଣିଛି ସେ ଅର୍ଚ୍ଚନାଙ୍କ ବିରୁଦ୍ଧରେ, କ'ଣ କ'ଣ ଆଲିଗେସନ ସବୁ ଅଛି, ସବୁ ଜିନିଷ ଇକୋନୋମିକାଲ ୱେରେ କୋଉ କୋଉ ଆଲିଗେସନ ଅଛି, ସେଇ ଆଲିଗେସନ ଆମେ ଦେଖିଲା ପରେ ଆମେ ତା ତଥ୍ୟ ଦେଇପାରିବା। ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଶ୍ରଦ୍ଧାଞ୍ଜଳି ପୁରା ଥାନାରେ ଯେତେବେଳେ ଏତଲା ଦେଇଛନ୍ତି, ପୁରା ଲମ୍ବା ମଧ୍ୟ ଏତଲା ରହିଛି, ଆଉ ଆପଣ ଜାଣିଛନ୍ତି ଯେ ଅର୍ଚ୍ଚନାଙ୍କ ବିରୋଧରେ ସେ କ'ଣ ସବୁ ଏତଲାରେ ମଧ୍ୟ ମେନସନ କରିଛନ୍ତି, ଯେମିତିକି ତାଙ୍କୁ ନିଶା ଖୁଆଇ ଦିଆଯାଇଥିଲା ଏବଂ ତାପରେ ତାଙ୍କ ସହିତ ଯାହା ଘଟଣା ସବୁ ଘଟିଥିଲା ସେ ବିଷୟରେ ସମ୍ପୃକ୍ତ ପୁରା ସେ ଲେଖିଛନ୍ତି, ଏବଂ ୟା ପରେ ମଧ୍ୟ ଏମିତି କ'ଣ ହେଲା ଯେ କେବଳ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ନାଁ ନେଲେ, ଆଉ କାହା ନାଁ ନେଇପାରିଲେନି? ଯୋଉ କଥା ଆପଣ କହୁଛନ୍ତି ଯେ ସେ ନିର୍ଦ୍ଦୋଷ, ତାହେଲେ ଏତେ ବଡ଼ ବଡ଼ ନେତା ମନ୍ତ୍ରୀ କେମିତି ଆସୁଥିଲେ, ଏତେ ବଡ଼ କାର କେମିତି, ଏତେ ଟଙ୍କା କେମିତି ଆସିଲା ଅର୍ଚ୍ଚନାଙ୍କ ପାଖରେ, ଇଏ ତ ସେଇଥି ପ୍ରଶ୍ନ ଉଠୁଛି। ଗତକାଲି ମଧ୍ୟ ମୁଁ ଆପଣଙ୍କ ଟିଭିରେ ଲାଇଭ୍ ରଖିଲି, ସେ ଯୋଉ ଜିନିଷ ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ବି ମୁଁ ସେ ଜିନିଷ କହି ରଖିବାକୁ ଚାହେଁ ଯେ ଜଣେ ଇନକମ୍ ତାର ଯୋଉ ସୋର୍ସ ଥିବ ସେ ତାର ସେଇ ସୋର୍ସ ରେ ହିଁ ଇନକମ୍ କରୁଥିବ, ଇଜ୍ ଏ ଟାକ୍ସ ପେୟର, ସେ ତାଙ୍କର ଇନକମ୍ କରୁଥିଲେ, ତ ସିଏ ଯଦି ଘର କରିବ କି ଗାଡି କିଣିବ ସେଟା କୋଉ ସୋର୍ସ ରୁ କିଣିଛି, ତାର ତଳ ମାନେ ସିଏ ତାର ଆଗାମୀ ଦିନରେ ସେଟା କୋର୍ଟରେ ପ୍ରଡ୍ୟୁସ କରାହବ, ସେ କୋଉ ସୋର୍ସ ରୁ ତାର ଇନକମ୍ ଥିଲା କ'ଣ ନାହିଁ, ଏବଂ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉମାନେ ଅଛନ୍ତି ସେମାନେ ତାଙ୍କର କ'ଣ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ଯାହା ପ୍ରଡ୍ୟୁସ କରିବା କଥା କୋର୍ଟରେ ପ୍ରଡ୍ୟୁସ କରିବେ, ଏବଂ ଶ୍ରଦ୍ଧାଞ୍ଜଳି କ'ଣ ପାଇଁ ଦେଲା, ଆଉ କାହା ନାଁ ଦେଲାନି, ଯୋଉ କ୍ୱେଶ୍ଚିନ୍ ଆପଣ ଏବେ କଲେ ଯୋଉଟା କି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଗୋଟେ ନୂଆ ଜିନିଷ ଆପଣ କହିଲେ ବହୁତ ଭଲ ଲାଗିଲା ଯେ ଶ୍ରଦ୍ଧାଞ୍ଜଳି ତା ଏଫଆଇଆର ରେ ଦର୍ଶେଇଛି ଯେ ଅର୍ଚ୍ଚନା କୁଆଡେ ତାଙ୍କୁ ଏବଂ ତାଙ୍କ ଭଳିଆ ବହୁତ ଲୋକଙ୍କୁ ୟୁଜ କରୁଛନ୍ତି, ତ ଆଜି ପର୍ଯ୍ୟନ୍ତ ଯଦି ତାଙ୍କ କେସ୍ ର ତାଙ୍କ ଏଫଆଇଆର ର ସତ୍ୟତା ଅଛି ତାହେଲେ ଅନ୍ୟମାନେ କାହିଁ ଆଗକୁ ଆସିନାହାନ୍ତି, ବର୍ତ୍ତମାନ କେହି ତ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ମୁଁ ଡେ ୱାନ୍ ରେ କହିଥିଲି ଆଜି ବି କହୁଛି ଆଟ୍ ଦ ଏଣ୍ଡ ବି ମଧ୍ୟ ସେ ଗୋଟେ କଥା ଟୁ ଏଫଆଇଆର ଯାହା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଅକ୍ଷୟ ପର୍ଯ୍ୟାୟ ଟୁ ଏଫଆଇଆର ସାର୍ ଟୋଟାଲି ସ୍କ୍ରିପ୍ଟେଡ ନୋଟ, ଜଣେ ଭଲ ଲେଖକ ଯେ ତାକୁ ଗୋଟେ କାହାଣୀ ପରିକା ଜିନିଷଟିକୁ ଲେଖାଯାଇଛି ଏବଂ ସେଟା ଆଗାମୀ ସେ କାହାଣୀ ଲେଖିଛି, କାହିଁକି ଏମିତି ଅର୍ଚ୍ଚନାଙ୍କ ଉପରେ ରାଗ? ଅଲଗା କଥା, କିନ୍ତୁ ଆପଣ ଏତିକି ତ ଜାଣିଥିବେ ଯେ କାହିଁକି ଅର୍ଚ୍ଚନାଙ୍କ ଉପରେ ଏତେ ରାଗ କିଏ ରଖିଛି? ସେ ଜିନିଷଟା ଯେତେବେଳେ ଜେରା ହବ ସେତେବେଳେ ହିଁ ସେ ଜିନିଷ ସାମ୍ନାକୁ ଆସିବ, ଏବେ ବର୍ତ୍ତମାନ ସେ ସମୟ ଆସିଲେ ଏଟା ପ୍ରିଲିମିନାରୀ ଷ୍ଟେଜରେ ଅଛି, ତେଣୁ ଆମେ ଏବେ ଏବେ ସେ ଜିନିଷ ଉପରକୁ ଯାଇଲେ ଗଲା ଯେତେବେଳେ ଯିବା ସେତେବେଳେ ନିହାତି ଭାବରେ ଆପଣମାନଙ୍କୁ ଆସିବ। କିନ୍ତୁ ଆପଣ ପୁରା ଯେ ପୁରା ଦୃଢତାର ସହ କହିବେ ଆପଣ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବେ?
आगामी दिन विगत दिन भी कही कहूँ आगामी दिन में कही निर्दोष गोटे बड़ चैलेंज ये चैलेंज तो नवा से चैलेंज चैलेंज नवा पई जे जेतल केस थी हमें नहीं छु हमें से तबळो भी जानी छु जे एतरे बहुत कॉम्प्लिकेशन आसीबो हमें से तू भी एक्सेप्ट कर छु।